ମହାମାରୀରେ ମହା ଘୋଟାଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ, ଗରିବଙ୍କ ରାଷ୍ଟ୍ରୀୟ ଆତ୍ମସାତ, ଜିଲ୍ଲାପାଳ ଓ ବିଡିଓଙ୍କ ତଥ୍ୟରେ ରହୁନି ତାଳମେଳ। ଥରେ ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ଆର୍ଟିଆଇ ରିପୋର୍ଟ ହିସାବରେ ବ୍ଲକ ଯୋଗାଣ ବିଭାଗର ତଥ୍ୟରେ ରହିଛନ୍ତି 17,925 ଜଣ ହିତାଧିକାରୀ। ଏମାନଙ୍କ ଭିତରୁ 17,203 ଜଣଙ୍କ ପାଖରେ ଜାତୀୟ କାର୍ଡ ଥିବାବେଳେ 722 ଜଣଙ୍କ ପାଖରେ ଅଛି ରାଜ୍ୟ କାର୍ଡ। ସେଭଳି ଜିଲ୍ଲାପାଳଙ୍କ ରିପୋର୍ଟ ହିସାବରେ ଜାତୀୟ କାର୍ଡଧାରୀ 17,262 ଜଣ ଥିବାବେଳେ ରାଜ୍ୟ କାର୍ଡଧାରୀ ହେଉଛନ୍ତି 264 ଜଣ। ଏଭଳିକି ବ୍ଲକର ମୋଟ 17,526 ଜଣ ହିତାଧିକାରୀ ଅଛନ୍ତି। ତେବେ ବ୍ଲକ ପ୍ରଶାସନ ପାଖରେ 399 ଜଣ ହିତାଧିକାରୀ କିଏ କିଏ ଉଠାଉଛି ଏ ରାସନ, ତାହାକୁ ନେଇ ପ୍ରଶ୍ନ ଉଠିଛି। 399 କାର୍ଡ ଡିଫରେନ୍ସ ହେଉଛି ଅସ୍ତରଙ୍ଗ ବ୍ଲକ ଆଉ ଜିଲ୍ଲା ମାନେ କଲେକ୍ଟରଙ୍କ ରିପୋର୍ଟ ଅନୁସାରେ ଏମାନେ ଦେଉଛନ୍ତି, ମାନେ ସୋ କରୁଛନ୍ତି। ଅସ୍ତରଙ୍ଗ ବ୍ଲକ 17,925 ଲୋକ ହିତାଧିକାର ଦେଉଛନ୍ତି ବୋଲି ସୋ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ରିପୋର୍ଟ ସେଠି ଦେଉଛନ୍ତି 17,526। ତେଣୁ 399 ଜଣଙ୍କର ଏଇଠି ଗୋଟେ ଘୋଟାଲା ବଡ଼ ଧରଣ ହେଉଛି। ଏ 399 ଜଣଙ୍କ ଚାଉଳ ଯେଉଁ ବାତ୍ୟାରେ ଆସୁଥିବା ପଇସା ତାକୁ 100% ଘୋଟାଲା କରିଛନ୍ତି। ଆଉ ତାପରେ ଦ୍ୱିତୀୟ ହେଉଛି ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତରୁ 4 ପଞ୍ଚାୟତ ବର୍ତ୍ତମାନ ଦେଉଛି, ପଞ୍ଚାୟତ ଦେଉଛି PDS। ସରକାରୀ ଜିନିଷ ସରକାରୀବାଲା ବାଣ୍ଟିବା କଥା, ତେଣୁ କିନ୍ତୁ ଅସ୍ତରଙ୍ଗ ବ୍ଲକର ଅନ୍ୟ ଯେଉଁ ରହିଲା 11-12 ପଞ୍ଚାୟତ, ସେଠି ଗୋଟେ ବଡ଼ ଧରଣର ଗୋଟେ ଘୋଟାଲା ହେଉଛି। ଆଉ ଇଏ ଭାବୁଛନ୍ତି ବୋଧେ ସରକାରଙ୍କର ଯେଉଁ ଚାଉଳ ଏମାନେ ଆସୁଛନ୍ତି, ଇଏ ବୋଧେ ତାଙ୍କ ବାପା ପକେଟରୁ ଦେଉଛନ୍ତି, ପ୍ରଶାସନ ହୁଅନ୍ତୁ ବା ଡିଲର ହୁଅନ୍ତୁ, ଏମାନେ ଜାଣିକି ଚେଷ୍ଟା କରୁଛନ୍ତି ଡିଲର କେମିତି ଦେଇନଥା, ସେ ଏଇଭଳିଆ ଜିନିଷ ଏଠି ହେଉଛି। ତେଣୁ ଇଏ 399 କାର୍ଡ଼ ଆମେ ଆପଣମାନଙ୍କ ମଧ୍ୟରେ ମାନେ ପୁରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5T ସଚିବ, ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ 399 କାର୍ଡ଼ର ଗୋଟେ ତଦନ୍ତ କରାଯାଉ। ଆଉ ବହୁତ ଗରିବ ଲୋକ ତାଙ୍କ କାର୍ଡ଼ ନାହିଁ, କାର୍ଡ଼ରେ ନାଁ ନାହିଁ, ଗୋଟେ 5 ଲୋକଙ୍କ ଗୋଟେ ପରିବାର ଥିଲା, 2 ଜଣଙ୍କ 3 ଜଣ ନାଁ ନାହିଁ, ତେଣୁ ତଦନ୍ତ ଆର ଯଥାଶୀଘ୍ର ଆର ଫଇସଲା କରନ୍ତୁ, ନହେଲେ ଏଇ ଯେଉଁ ହିତାଧିକାରୀ ବାଦ ପଡ଼ୁଛନ୍ତି ଆମେ ଆପଣ ନିଶ୍ଚିତ ଆଇନରେ ଆସ ନେବୁ। ଗୋଟିଏ ପଟେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଏଠାରେ ବ୍ଲକରେ 399 ଜଣ ଅଧିକ ହିତାଧିକାରୀ ଅଛନ୍ତି। ଅସ୍ତରଙ୍ଗ ବ୍ଲକରେ PDS ଘୋଟାଲାର ତଦନ୍ତ ସରିନଥିବା ବେଳେ ରାସନ ଘୋଟାଲା ପୁଣି ଥରେ ବ୍ଲକ ପ୍ରଶାସନକୁ କାଠଗଡ଼ାକୁ ଟାଣିଛି। କରୋନା କାଳରେ ଆସିଥିବା ଚାଉଳ ଓ 1,000 ଟଙ୍କାକୁ ହଡପ କରିବା ପାଇଁ ବ୍ଲକ ପ୍ରଶାସନ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛନ୍ତି ଆର୍ଟିଆଇ କର୍ମୀ ଜାକେଶ ପଡ଼ିହାରୀ। ସୂଚନା ଅଧିକାର ଆଇନ ବଳରେ ଆମେ ତଥ୍ୟ ମାଗିଥିଲି, ତଥ୍ୟରେ ଯାହା ଆସିଛି ଅସ୍ତରଙ୍ଗ ବ୍ଲକ ଯୋଗାଣ ବିଭାଗ ତଥ୍ୟ ଦେଇଛି ଯେ ନ୍ୟାସନାଲ ଏବଂ କେନ୍ଦ୍ର କାର୍ଡ଼ ଏବଂ ରାଜ୍ୟ କାର୍ଡ଼ ମିଶିକିରି 17,925 ଥିଲାବେଳେ ପୁରୀ ଜିଲ୍ଲାପାଳଙ୍କ ଯୋଗାଣ ବିଭାଗ ରିପୋର୍ଟ ଆସିଛି 17,526। ପ୍ରାୟ ଆଙ୍କ ଭିତରେ ଡିଫରେନ୍ସ ହେଉଛି 399 କାର୍ଡ଼ ଏବଂ କୋଭିଡ଼ ପିରିୟଡ଼ରେ ଇଏ ଚାଉଳ ଯେଉଁ 1,000 ଟଙ୍କା ଲେଖା ଆସିଥିଲା ତା ବାବଦରେ ଆମେ ହିସାବ କଲେ 399,000 ପାଖାପାଖି ହରିଲୁଟ କଲେ 1,000 ଟଙ୍କା ହିସାବରେ। ଯେହେତୁ ତଥ୍ୟ ତାଳମେଳ ଖାଉନି, ତାଙ୍କ ତଥ୍ୟ ତାଳମେଳ ଖାଉନି, ଏମାନେ ହରିଲୁଟ କଲେ, ଆଜି ପର୍ଯ୍ୟନ୍ତ ବି ଚାଉଳ ଉଠେଇ ଚାଲିଛନ୍ତି। ଏଠି ବ୍ଲକ ପ୍ରଶାସନର BDO ଏବଂ ଡିଲରମାନେ ମିଶିକିରି ଏମାନେ ହରିଲୁଟ କରି ଖାଇଛନ୍ତି ଏଇଭଳି କରୋନା ମହାମାରୀ ଟାଇମ୍ରେ। ସେ ରିପୋର୍ଟ ଆମେ RTI ମାଗିଥିଲୁ ଯେ କେତେ ରିଟର୍ଣ୍ଣ ବ୍ୟାକ୍ ହେଇଛି କେନ୍ଦ୍ର ସରକାରଙ୍କୁ, ସେ ରିପୋର୍ଟ ଆମକୁ MI ବର୍ତ୍ତମାନର MI ଯିଏ ଅଛନ୍ତି, କ'ଣ ତାଙ୍କ ନାଁ ମୁଁ ଜାଣିନି, ସେ ମୋତେ ରିପୋର୍ଟ ଦେଲେ ଯେ ଆମ ପାଖରେ ତଥ୍ୟ ଆଭେଲେବୁଲ୍ ନାହିଁ। କୋଭିଡ଼ ପିରିୟଡ଼ରେ ମହାମାରୀ ସମୟରେ ଯଦି ଗରିବ ଲୋକଙ୍କ ରାସନ କାର୍ଡ଼ ଖଣ୍ଡି ହେଇପାରୁନି, କିନ୍ତୁ ଏଇଠି ଭୂତ ନାଁରେ ରାସନ ଉଠୁଛି, ଇଏ ଗୋଟେ ବଡ଼ କେଉଁଠି ନା କେଉଁଠି ଗୋଟେ ବଡ଼ ଦୁଃଖଦ ଘଟଣା, ଏଇଠି ଇଏ ନୂଆ କଥା ନୁହଁ। ଦେବେନ୍ଦ୍ର ସ୍ୱାଇଁ ତାଳଦା ପଞ୍ଚାୟତର PDS ଲାଇସେନ୍ସ ରଦ୍ଦ ହେଲା, ତା ନାଁରେ କ୍ରିମିନାଲ ପ୍ରୋସିଡିଂ ହେଲାନି ଏବଂ ତାକୁ ସସ୍ପେଣ୍ଡ ବି କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇକିରି ବିଡ଼ିଓ ରଖିଛନ୍ତି। ବେନିଫିସିଆରୀ ଆମର ଏଇ ଅସ୍ତରଙ୍ଗ ବ୍ଲକରେ ଥାଇପାରନ୍ତି, ଏମାନେ ଫର୍ଜରି କରିକିରି ସେ ଲୋକଙ୍କୁ ନ ଜଣେଇକିରି ଏମାନେ ଡିଲର ଆଉ ବ୍ଲକ ପ୍ରଶାସନ BDO ଆଉ MI ମିଶିକିରି ତାଙ୍କ ମିଳିଭଗତରେ ଏଭଳି ଏକ ଦୁର୍ନୀତି କରିଛନ୍ତି ବୋଲି ଯାହା ଆମର ରିପୋର୍ଟ କହୁଛି। ଶାସକ ଦଳର ଛତ୍ରଛାୟାରେ ଅସ୍ତରଙ୍ଗରେ ଚାଲିଛି ଅନ୍ଧାରୀ ଶାସନ। ହିତାଧିକାରୀଙ୍କ ନାଁରେ ଚଳୁ ହୋଇଛି ଟଙ୍କା ଓ ଚାଉଳ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପାଖରେ ତଥ୍ୟ ନାହିଁ। ମହାମାରୀରେ ମହା ଘୋଟାଲା, RTI ଧରା ପକାଇଲା ଅସ୍ତରଙ୍ଗ ବ୍ଲକ ପ୍ରଶାସନର ଏକ ଦୁର୍ନୀତି। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ମଧ୍ୟର ଖାଉଟି କାର୍ଡ଼କୁ ନେଇ ରହୁନି ତାଳମେଳ। 399 କାର୍ଡ଼େ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ତାଳଦା ଗ୍ରାମ ପଞ୍ଚାୟତରେ ହୋଇଥିବା PDSS କାମର ସମ୍ପୂର୍ଣ୍ଣ ଇନ୍ଭେଷ୍ଟିଗେସନ ନ ଶୁଣୁ ପୁଣି ଏକ ଦୁର୍ନୀତି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ପାଇଁ ମୁଣ୍ଡବିଧାର କାରଣ ସାଜିଛି। କେବେ ନିଆଯାଉଛି ପଦକ୍ଷେପ ଏବଂ କେବେ ଜିଲ୍ଲାପାଳ ନେଉଛନ୍ତି ସଠିକ କାର୍ଯ୍ୟାନୁଷ୍ଠାନ ତାହା ଦେଖିବା ପାଇଁ ଅପେକ୍ଷା। ଅସ୍ତରଙ୍ଗରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।